ଏରା କ'ଣ କରୁଛୁ? ବୁଟ ଡାଲି ଭାଜିକି ବତୁରେଇ ଦେଇଥିଲି। ତାପରେ ଟିକେ ସମୟ ବତୁରିଲା ପରେ ତାକୁ ଛାଣିକିରି ବୁଟ ଡାଲି ନଡ଼ିଆ ଲଙ୍କା ଆଉ ରସୁଣ ଦେଇକି ଚଟଣି କରୁଛି। এটা ଚଟଣି ହେଇଗଲା ଆମର। ତା ଦେହରେ ତେନ୍ତୁଳି ପାଣି ଟିକେ ମିକ୍ସ ହେଇଗଲେ ସେ ତାର ଟେଷ୍ଟ ଆସିବ। ଆଉ ଟିକେ ଭେସୁଙ୍ଗା ପତ୍ର ଲଙ୍କା ସୋରିଷ ଦେଇକି ଫୁଟଣ ଟିକେ ଦିଆହେବ। ରେଡ଼ି ହେଇଗଲା। ଖାଲି ଫୁଟଣ ଦେବି। କିଲୋଟା ଚଟଣି ପୁରା ରେଡ଼ି ହେଇଗଲା।